ସଂଘର୍ଷ। କେବେ ଆସିବ ରେଜଲ୍ଟ, ଏ ନେଇ ସମସ୍ତେ ହିଁ ବ୍ୟତିବ୍ୟସ୍ତ ହେଉଥିବେ ଆଉ ଆମକୁ ବି ବ୍ୟତିବ୍ୟସ୍ତ ଲାଗୁଛି। ଆମେ କେତେ ଥର ଗଲୁଣି ଭିଜିଟ୍ରେ, କିନ୍ତୁ ଫଳ ଏତେ ପର୍ଯ୍ୟନ୍ତ ମିଳିପାରି ନାହିଁ। ଆଶା କରାଯାଉଛି କି ଅଗଷ୍ଟ ମାସ ସୁଦ୍ଧା ଆମର ସବୁ ପରିଶ୍ରମର ଫଳ ମିଳିଯିବ, ଏଇଥିପାଇଁ ଆଶା କରି ଆମେ ରହୁଛୁ। ଏଏନ୍ଏମ୍ମାନଙ୍କର ଯେତିକି ସବୁ ସଂଘର୍ଷ ଚାଲିଛି, ଦୀର୍ଘ 6-7 ମାସ ହେଲାଣି। ଆମ ଡିସେମ୍ବର ମାସରେ ଏକ୍ଜାମ୍ ଦେଇଥିଲୁ, ଆସି ହେଲାଣି ଆମର ଜୁଲାଇ ଲାଷ୍ଟ ହେବା ପାଇଁ ଗଲାଣି। କହୁଛନ୍ତି ସମସ୍ତେ କି ଅଗଷ୍ଟ ମାସ ସୁଦ୍ଧା ଆସିବ ବୋଲି ରେଜଲ୍ଟ। କେତେ ଦୂର ଦେଖାଯାଉ। ସଂଘର୍ଷ ତ ଆମେ କରିଚାଲିଛୁ ଆଉ କରିଚାଲିଥିବୁ ବି। ଆଉ ଯଦି ରେଜଲ୍ଟ ନ ଆସେ, ତାହେଲେ ତ ରେଜଲ୍ଟ ଆସିବ ହିଁ ଆସିବ, କାହିଁକିନା ରେଜଲ୍ଟକୁ ଛାଡ଼ିକି ତ ଆମେ ରହିବୁନି କି ଆମକୁ ରେଜଲ୍ଟ ଛାଡ଼ିକି ରହିବନି। ତ ରେଜଲ୍ଟ ଯେଉଁ ପଥେ ହିଁ ଆସିବ, ଅଗଷ୍ଟ ମାସ ସୁଦ୍ଧା ଆସିବ ବୋଲି ଆଶା କରାଯାଉଛି। ଧନ୍ୟବାଦ।